ୱାକାଥନ୍ ଜରିଆରେ ହସ୍ତତନ୍ତ ଦିବସ ପାଳନ। ଶାଢ଼ୀ ପିନ୍ଧି ୱାକାଥନ୍ରେ ଦୌଡ଼ିଲେ 600ରୁ ଅଧିକ ଓଡ଼ିଆଣୀ। ଶୋଭା ବଢ଼ାଇଲା ହାତବୁଣା ରଙ୍ଗ ବେରଙ୍ଗର ଶାଢ଼ୀ। ରାଜଧାନୀ ଦେଖିଲା ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟ ଓ ଓଡ଼ିଆ ଅସ୍ମିତାର ନିଦର୍ଶନ। ସ୍ୱାଭିମାନୀ ଓଡ଼ିଆ ୱିମେନ୍ ୱାର୍ଲ୍ଡ ପକ୍ଷରୁ ରାଜଧାନୀରେ ନିଆରା ଢଙ୍ଗରେ ପାଳନ ହୋଇଯାଇଛି ହସ୍ତତନ୍ତ ଦିବସ। ଅନୁଷ୍ଠିତ କାର୍ଯ୍ୟକ୍ରମରେ ରଙ୍ଗ ବେରଙ୍ଗର ଶାଢ଼ୀ ପିନ୍ଧି ଦୌଡ଼ିଛନ୍ତି 600ରୁ ଉର୍ଦ୍ଧ୍ୱ ମହିଳା। ଶିଖର ଚଣ୍ଡୀରୁ ଇନ୍ଫୋସିଟି ପର୍ଯ୍ୟନ୍ତ ରାସ୍ତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର କୋଣ ଅନୁକୋଣର ମହିଳାମାନେ ପାରମ୍ପରିକ ବେଶଭୂଷାରେ ଆଭୂଷିତ ହୋଇ ଓଡ଼ିଶାର ହସ୍ତତନ୍ତକୁ ପ୍ରଚାର ପ୍ରସାର କରିଥିଲେ। ଭୁବନେଶ୍ୱରରେ ହେଉଥିବା ଏହି ହ୍ୟାଣ୍ଡଲୁମ୍ ୱାକାଥନ୍ ନିଶ୍ଚୟ ହସ୍ତତନ୍ତ ଓ ଆମ ବୁଣାକାରଙ୍କ କଳାକୃତିକୁ ସାରା ବିଶ୍ୱରେ ପ୍ରଦର୍ଶିତ ଓ ବିଦିତ କରିବ ବୋଲି କହିଛନ୍ତି ସ୍ୱାଭିମାନୀ ଓଡ଼ିଆ ୱିମେନ୍ ୱାର୍ଲ୍ଡ ସଦସ୍ୟ ପ୍ରମୋଦିନୀ ବେହେରା। ଏଥର ଆମର 500-600ରୁ ଉର୍ଦ୍ଧ୍ୱ ଲୋକ ଆସିଛନ୍ତି, ମହିଳା ପୁରୁଷ ସମସ୍ତେ ଆସିକି ହ୍ୟାଣ୍ଡଲୁମ୍ରେ ଚାଲିଛନ୍ତି। ସେଇ ବିଶ୍ୱ ସ୍ତରରେ ପ୍ରମୋଟ୍ କରିବା ପାଇଁ ହିଁ ଆମେ ଏଇ ଇଭେଣ୍ଟଟା ଅର୍ଗାନାଇଜ୍ କରିଛୁ। କେବଳ ଏଇଟା ନୁହଁ, ଆମେ 4 ତାରିଖରେ ଦିଲ୍ଲୀ ଇଣ୍ଡିଆ ଗେଟ୍ରେ ବି କରିଥିଲୁ, ଯେଉଁଠିକି ନେସନ୍ ୱାଇଡ୍ ଆମେ ଓଡ଼ିଶା ହସ୍ତତନ୍ତକୁ ପ୍ରଚାର ପ୍ରସାର କରିଛୁ। ମୁଁ ପିନ୍ଧିବାକୁ ଭଲ ପାଏ, ଆଉ ଖଦି ହେଉ କି ହ୍ୟାଣ୍ଡଲୁମ୍ ହେଉ, ମୋତେ ବହୁତ ହି ଭଲ ଲାଗେ ବ୍ୟକ୍ତିଗତ ଭାବରେ। ଆଜି ଏଠି ବହୁତ ଜଣଙ୍କୁ ଦେଖିଲି, ସମସ୍ତେ ପିନ୍ଧିକି ଆସିଛନ୍ତି, ପୁରୁଷ ଲୋକମାନେ, ସ୍ତ୍ରୀ ଲୋକମାନେ। ତ ମୁଁ ଭାବୁଛି ଯେଉଁ ଧୀରେ ଧୀରେ ଆମେ ରୁଚି କମିଯାଉଥିଲା ହ୍ୟାଣ୍ଡଲୁମ୍ ପ୍ରତି, ଏସବୁ କାର୍ଯ୍ୟକ୍ରମ ଦ୍ୱାରା ଆଉଥରେ ବଢ଼ିବ, ଲୋକମାନଙ୍କର ଆଗ୍ରହ ବଢ଼ିବ। ଆଉ ମୁଁ ଭାବୁଛି କି ଏଇଟା ସବୁ ବ୍ଲକ୍ରେ ହେବା କଥା, ଖାଲି ଗୋଟେ ଜାଗାରେ ନୁହେଁ, ଭୁବନେଶ୍ୱରରେ ନୁହେଁ, ପ୍ରତି ବ୍ଲକ୍ରେ ହେଲେ ନିଶ୍ଚିତ ଭାବରେ ଆମର ପୁରୁଣା ଗୌରବ ପୁଣି ଫେରି ଆସିବ। ଏଇ ଯେଉଁ ହେଇଛି ଜିନିଷଟା, ଆଉ ହ୍ୟାଣ୍ଡଲୁମ୍ର ଜିନିଷ ପିନ୍ଧିକି ସମସ୍ତେ ଗୋଟେ ଜାଗାରେ ଏକାଠି ହେବେ, ଏଇଟା ନିହାତି ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସବୁଠୁ ବଡ଼ କଥା ହେଲା ଆମେ ସମସ୍ତେ ଗୋଟେ ଗୋଟେ ମାଧ୍ୟମ ସାଜିବା, କେମିତି ହ୍ୟାଣ୍ଡଲୁମ୍ ପିନ୍ଧିକି ହ୍ୟାଣ୍ଡଲୁମ୍ର ପ୍ରଚାର ଆଉ ପ୍ରସାର କରିବା ପାଇଁ। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପଦ୍ମଭୂଷଣ ସୁଦର୍ଶନ ସାହୁ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ନିର୍ଦ୍ଦେଶକ ଦିଲ୍ଲୀପ ରାଉତରାୟ, ବିଜେପି ରାଜ୍ୟ ଉପସଭାପତି ଗୋଲକ ମହାପାତ୍ର, ବିଜେପି ନେତା ପ୍ରିୟଦର୍ଶୀ ମିଶ୍ର, ଅଭିନେତ୍ରୀ ଭୂମିକାଙ୍କ ସମେତ ବହୁ ପ୍ରତିଷ୍ଠିତ ବ୍ୟକ୍ତିମାନେ ଉପସ୍ଥିତ ରହି ପତାକା ଦେଖାଇ ୱାକାଥନ୍ର ଶୁଭାରମ୍ଭ କରିଥିଲେ। ଏହା ସହ ଜଣେ ଓଡ଼ିଆ ଭାବେ ଆମ ପରିଚୟ, ଆମ କଳା ହୋଇଥିବା ବେଳେ ଏହାର ପ୍ରଚାର ପ୍ରସାର ସହ ବିଶ୍ୱରେ କିଭଳି ଆମ ହସ୍ତତନ୍ତ ବିଦିତ ହୋଇପାରିବ ସେ ଦିଗରେ ସର୍ବଦା ପ୍ରୟାସ କରିବା ପାଇଁ ପ୍ରୋତ୍ସାହିତ କରିଥିଲେ ଉପସ୍ଥିତ ଅତିଥି। ଫାର୍ଷ୍ଟ ତ ଆମର ଓଡ଼ିଶାର ହ୍ୟାଣ୍ଡଲୁମ୍ ଶାଢ଼ୀ, ଯେଉଁଟାକି ଆମର ସମ୍ବଲପୁରୀର ପୋଡ଼ା କୁମ୍ଭ ପ୍ୟାଟର୍ନ, ଏଇଟା ଯେଉଁଟାକି ବହୁତ ରେୟର୍ଲି ୱିଭ୍ଡ ଯେଉଁଟା ହୁଏ, ବହୁତ ସୁନ୍ଦର ନିଖୁଣ କାମ, ଆର ବହୁତ ଲାଇଟ୍ ୱେଟ୍ ଯେଉଁଟା ଆମେ କହିବା। ତାପରେ ଯଦି ଆପଣ ଦେଖିବେ ଆମର ଓଡ଼ିଶାର ହିଁ ଆର୍ଟିଷ୍ଟ ଭାଇମାନେ ଏତେ ସୁନ୍ଦର ଓଡ଼ିଶାର କଳାକୁ ଏଇଥିରେ ପେଣ୍ଟ କରିପାରିଛନ୍ତି। ଆମର କୋଣାର୍କ ଚକ୍ର ହଉ, କୋଣାର୍କ ମନ୍ଦିର, ଆମର ଓଡ଼ିଶୀ ଡ୍ୟାନ୍ସର ସବୁ ଏତେ ଶାଢ଼ୀ, ଗୋଟେ ଶାଢ଼ୀକୁ ଆହୁରି ନୂଆ ଭାବରେ, ଆହୁରି ସୁନ୍ଦର ଭାବରେ କେମିତି ଡିଜାଇନ୍ କରିପାରିବେ, ସେଇଟା ଆମ ଭାଇମାନେ ଭଉଣୀମାନେ ଆର୍ଟିସିଆନ୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦିଲ୍ଲୀରେ ଇଣ୍ଡିଆ ଗେଟ୍ ପାଖରେ 4 ଅଗଷ୍ଟ ତେବେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଆ ଅସ୍ମିତା ଓ କଳାର ପ୍ରଚାର ସହ ମହିଳାଙ୍କ ନେତୃତ୍ୱ ପ୍ରଦର୍ଶିତ ହୋଇଛି। ଅନ୍ୟପଟେ ଆମ ହସ୍ତତନ୍ତ ଆମ ଗୌରବ ବାର୍ତ୍ତା ନେଇ ସାରା ଭାରତବର୍ଷରେ 10ମ ଜାତୀୟ ହସ୍ତତନ୍ତ ଦିବସ ପାଳନ ହେଉଥିବା ବେଳେ ଏନେଇ ରାଜ୍ୟ ସରକାର ହସ୍ତତନ୍ତର ପ୍ରଚାର ପାଇଁ ଅନେକ ପଦକ୍ଷେପ ନେଉଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୁମନ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।